हेलो हाय नमस्कार जय जगन्नाथ ସାଙ୍ଗମାନେ ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହିତ ମୋ ଚ୍ୟାନେଲ୍ ଶ୍ରୀ ଟକିଜ୍‌କୁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଆଜିର ରଥଯାତ୍ରା ବାହୁଡ଼ା ହେରା ପଞ୍ଚମୀ ଉପଲକ୍ଷେ। ତେବେ କିପରି ଭାବରେ ଆମେ ରଥଯାତ୍ରା ପାଳନ କଲୁ ଚାଲନ୍ତୁ ଦେଖିବା। ତ ପ୍ରଭୁ ଆଜି ବିଜେ ହେଉଛନ୍ତି ନୀଳାଦ୍ରିକୁ ଆଉ ମୋ ଭିଡ଼ିଓଟି ବିଜେ ହେଉଛି ୟୁଟ୍ୟୁବକୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଠାକୁରଙ୍କୁ ଘରେ ଥିବା ଠାକୁରଙ୍କୁ ନୂଆ ଲୁଗା ପିନ୍ଧି ସାରିଲା ପରେ ଧୂପ ଦୀପ ନୈବେଦ୍ୟରେ ଯେମିତି ପୂଜା ଅର୍ଚ୍ଚନା କରାଯାଏ ସେମିତି ପୂଜା ଅର୍ଚ୍ଚନା କରିସାରିଲା ପରେ ମୁଁ ବାହାରିଥିଲି ରଥଯାତ୍ରା ଦେଖିବା ପାଇଁ। ତ କୋଉଠିକି ଗଲି କେମିତି ରଥଯାତ୍ରା ହେଲା ଭିଡ଼ିଓଟିକୁ ଦେଖନ୍ତୁ। ତ ରଥଯାତ୍ରା ବିଷୟରେ ଆମେ ଓଡ଼ିଆମାନେ ଯାହାକୁ ଯେତେ କହିଲେ ବି କମ୍ ପଡ଼ିବ। ଓଡ଼ିଆ ଜାତିର ଗର୍ବ ଗୌରବ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ଯୋଉଠି ଭକ୍ତ ଆଉ ଭଗବାନଙ୍କର ମିଳନ ହୁଏ। ଏଇ ରଥଯାତ୍ରା ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଦେଶ ବାହାରେ ସବୁଠି ଏ ପବିତ୍ର ରଥଯାତ୍ରା ମନାଯାଏ। ପ୍ରତି ଓଡ଼ିଆଙ୍କର ପ୍ରାଣବିନ୍ଦୁ ମହାପ୍ରଭୁ ଜଗନ୍ନାଥଙ୍କର ଏକ ମୁଖ୍ୟ ପର୍ବ। ଜୟ ଜଗନ୍ନାଥ। ତ ଆମେମାନେ ମଧ୍ୟ ରେଡ଼ି ହେଇସାରିକି ବାହାରି ଯାଇଥିଲୁ। ପ୍ରକୃତିର ସୁନ୍ଦରତାକୁ ଉପଭୋଗ କରୁ କରୁ ସୁନ୍ଦର ଭଜନ ସହିତ ଆମେମାନେ ପହଞ୍ଚି ଯାଇଥିଲୁ ଆମ ଗନ୍ତବ୍ୟ ସ୍ଥଳରେ। ଆମେ ତ ବହୁତ ସକାଳୁ ଯାଇକି ପହଞ୍ଚି ଯାଇଥିଲୁ। କାହିଁକି ନା ର କାମ କରିବାକୁ ଥିଲା, ରଥ ସଜାସଜି କରିବାର ଥିଲା। ସେଥିପାଇଁ ଆମେମାନେ ବହୁତ ଜଲ୍ଦି ବାହାରିକି ଯାଇଥିଲୁ। ଆଉ ରଥଯାତ୍ରା ବର୍ଷା ବିନା ତ ଅସମ୍ଭବ। ରଥଯାତ୍ରାରେ ପୁଣି ବର୍ଷା ନହେବ ଏମିତି ତ କେବେ ହେଇ ହିଁ ନଥିବ, ଆଉ ମଜା ବି ଲାଗିବନି। ତ ବହୁତ ବର୍ଷା ଭିତରେ ରଥର ସଜାସଜା ପ୍ରକ୍ରିୟା ଆରମ୍ଭ ହେଇସାରିଥିଲା ଆଉ ଅଲମୋଷ୍ଟ ରଥ ସଜାସଜି ହେଇସାରିଥିଲା। ତ ମୁଁ ଯାଇକି ଟିକେ ଭିଡ଼ିଓ ବନେଇ ଦେଇଥିଲି ଆଉ ଭିଡ଼ିଓ ବନେଇବା ସହିତ ରଥର କେମିତି ସଜା ହେଉଛି ତାକୁ ବି ଦେଖିଦେଇଥିଲି। ତ ତାପରେ ମୁଁ ନିଜେ ରେଡ଼ି ହେଇଯାଇଥିଲି। ନିଜେ ରେଡ଼ି ହେବା ସହିତ ଚା କପ୍ଟେ ତ ନିହାତି ଦରକାର ସକାଳୁ ସକାଳୁ। ସକାଳୁର ଚାହା କପ୍ ସହିତ ନିଜକୁ ପ୍ରସ୍ତୁତ କରିଦେଇଥିଲି ରଥଯାତ୍ରା ପାଇଁ। ତ ବାହାରକୁ ଆସିକି ଦେଖିଲା ବେଳକୁ ସମସ୍ତେ ପ୍ରାୟ ଆସିଯାଇଥିଲେ ଆଉ ବର୍ଷା ବି ପୁରାପୁରି ବନ୍ଦ ହେଇଯାଇଥିଲା। ତ ଯେମିତି ପ୍ରୋସେସ୍‌ରେ ରଥଯାତ୍ରା ହୁଏ ଏଇଠି ବି ଅଳ୍ପ ବହୁତ ସେମିତି ହୁଏ। ଗଜପତି ସିନା ପୁରୀରେ ଛେରା ପହଁରା କରିବେ, ଆଉ ସବୁଆଡ଼େ ବି ଯୋଉଠି ଯୋଉଠି ରଥ ହୁଏ ସେଠି ବି ଛେରା ପହଁରା କାର୍ଯ୍ୟକ୍ରମ ହୁଏ। ତ ପ୍ରଥମେ ଯେମିତିକି ରାଜାଙ୍କର ଅଭିଷେକ ସହିତ ତାଙ୍କୁ ଅଣାଯାଏ ଠାକୁରଙ୍କ ପାଖ ପର୍ଯ୍ୟନ୍ତ ଅଣାଯାଏ। ସେଠି ସେଇ ପୂଜା ସରିଲା ପରେ ରଥରେ ଠାକୁର ବିରାଜମାନ ହେବେ। ସାମ୍ୟ ମୈତ୍ରୀ ଜ୍ଞାନ କର୍ମ ଭକ୍ତି ସଂହତି ଉଦାରତା ଏବଂ ସର୍ବଧର୍ମର ସମନ୍ୱୟର ମିଶ୍ରଣ ହେଉଛି ଜଗନ୍ନାଥ ସଂସ୍କୃତି ଆଉ ରଥଯାତ୍ରା। ଯେମିତିକି ପ୍ରଥମେ ସୁଦର୍ଶନ ମହାପ୍ରଭୁ, ତାପରେ ବଡ଼ ଠାକୁର ସୁଭଦ୍ରା ମା, ତାପରେ ପ୍ରଭୁ ଜଗନ୍ନାଥ ସମସ୍ତେ ପହଣ୍ଡି ବିଜେ ହୋଇ ରଥଯାତ୍ରାକୁ ଆସିଥାନ୍ତି। କେତେ ସତରେ କେତେ ନିଆରା ପରମ୍ପରା କୁହନ୍ତୁ। ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ 9 ଦିନ ପାଇଁ ଯିବେ ମାଉସୀ ଘର ବୁଲିବାକୁ। ପ୍ରଭୁ ଜ୍ୱରରେ ପଡ଼ିଥିଲେ ନା, ଉଠି ସାରିଲା ପରେ ପ୍ରଭୁ ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆଉ ସତ୍ୟ ପାଳନ କରିବା ପାଇଁ ମାଆଙ୍କୁ କଥା ଦେଇଥିଲେ। ସେଥିପାଇଁ ମାଉସୀ ମା ମନ୍ଦିରକୁ ଆସୁଛନ୍ତି ବୁଲିଯିବା ପାଇଁ। 9 ଦିନର ଯାତ୍ରା ସାରି ପୁଣି ଜୟ ଜଗନ୍ନାଥ ଧ୍ୱନି ସହିତ ପ୍ରଭୁଙ୍କୁ ପହଣ୍ଡି କରି ନିଆଯାଉଥିଲା ରଥକୁ। ତ ଏଠି ପହଣ୍ଡି ଜୟ ଜଗନ୍ନାଥ ଧ୍ୱନିରେ ପ୍ରଭୁଙ୍କୁ ଉଠେଇ ଦିଆଗଲା ରଥଯାତ୍ରା ରଥ ଉପରକୁ। ରଥରେ ପ୍ରଭୁ ବିରାଜମାନ କଲେ। ରଥରେ ପୂଜା ସରିଲା ପରେ ରାଜା ଆଜ୍ଞା ଦେବେ, ରଥ ଏଥର ଗଡ଼ିବ। ରଥ ପଥ ଜଗନ୍ନାଥ ସମସ୍ତେ ପ୍ରସ୍ତୁତ, ବାସ୍ ଅପେକ୍ଷା ଖାଲି ରଥ ଭିଡ଼ି ନେବାକୁ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥାଏ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥାଏ ଗଗନ ପବନ। ପୁରୀ ରଥଯାତ୍ରା ତ ସମସ୍ତଙ୍କ ଭାଗ୍ୟରେ ଦେଖିବାକୁ ନଥାଏ। ଯିଏ ଯାଇପାରିଲେ ତ ବହୁତ ଭଲ କଥା, ଯିଏ ନ ଯାଇପାରିଲେ ଯୋଉଠି ହେଉଛି ସେଇଠି ଦେଖିଲେ। ସେଥିପାଇଁ କୁହନ୍ତି ନା ରଥେତଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ରଥରେ ତୁମକୁ ପ୍ରଭୁ ଦେଖି ସାରିଲା ପରେ ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି ମାନ୍ୟତା ରହିଛି ପୁରାଣ ଅନୁସାରେ। ସେଥିପାଇଁ ତ କୁହନ୍ତି ଜୟ ଜଗନ୍ନାଥ ଧ୍ୱନି ଗୁଞ୍ଜେ ଆକାଶେ, ଭକ୍ତର ଧାରା ଚାଲିଛି ଜନମାନସେ, ଘଣ୍ଟ ଘଣ୍ଟା ମୃଦଙ୍ଗର ମିଶ୍ର ସ୍ୱର ତାଳେ, ପ୍ରଭୁ ଆସନ୍ତି ଚଢ଼ି ରଥ ଦାରୁ ସରିରେ। ଧୂଳି ହେଉଛି ଚନ୍ଦନ ଆଜି, ହରି ପ୍ରେମର ସେ ସଭିଏଁ ଯାଆନ୍ତି ମଜି। ବଡ଼ ଦାଣ୍ଡେ ଶୋଭା ପାଏ ତିନି ରଥ, ଦର୍ଶନେ ପବିତ୍ର ହୁଏ ଏ ଜୀବ ଜଗତ। ପ୍ରଭୁଙ୍କର ରଥ ବଡ଼, ପଥ ବଡ଼, ଯାହାର ଦାଣ୍ଡ ବଡ଼, ଯାହାର ମନ ବଡ଼, ଯାହାର ଭାବ ବଡ଼, ସବୁ କିଛି ବଡ଼। ସେଇ ବଡ଼ ଠାକୁରଙ୍କୁ ପ୍ରାର୍ଥନା ସବୁ ଜୀବଜଗତ ସୁଖ ଶାନ୍ତିରେ ରୁହନ୍ତୁ। ପ୍ରସାଦ ବି ଆମେମାନେ ପାଇଥିଲୁ। ପ୍ରସାଦ ଯାହା ବି ଓଡ଼ିଆ ପ୍ରସାଦ ହେଇଥିଲା, ବାହାରେ ରହି ଓଡ଼ିଆ ପ୍ରସାଦ ମିଳିଯିବା କେତେ ଭାଗ୍ୟର କଥା, ବହୁତ ଖୁସି ଲାଗେ। ତାପରେ ଏଇଠି ହେଇଥିଲା ସନ୍ଧ୍ୟା ଆରତୀ। ସନ୍ଧ୍ୟା ଆରତୀ ଶେଷ ହେବା ପରେ ଆମେ ଫେରି ଆସିଥିଲୁ ଆମ ଘରକୁ। ଆଉ ଆସି ସାରିଲା ପରେ ମୁଁ ଯେହେତୁ ସକାଳୁ କିଛି ଭୋଗ ପ୍ରସ୍ତୁତ କରିନଥିଲି, ଆସି ସାରିଲା ପରେ ମାନେ ଭୋଗରେ କାନିକା ଆଉ ଡାଲମା ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କରିଥିଲି। ଏମିତି ଥିଲା କିଛି ରଥଯାତ୍ରା। ତାପରେ ଆସିଯାଇଥିଲା ହେରା ପଞ୍ଚମୀ, ଅର୍ଥାତ୍ ରଥର ପଞ୍ଚମ ଦିନ, ଯେଉଁଠି ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଏ। ଆଉ ମା ଲକ୍ଷ୍ମୀ ସାଆନ୍ତାଣୀ ରାଗ ତମ ହୋଇଯାଆନ୍ତି ଗୁଣ୍ଡିଚାକୁ, ଦେଖନ୍ତି ଭାଇ ଭଉଣୀଙ୍କ ସହିତ କେତେ ଖୁସି ମଉଜ ହେଉଛନ୍ତି। ସେଥିପାଇଁ ଆସିଲା ବେଳେ ରାଗ ତମରେ ନନ୍ଦିଘୋଷ ରଥର କାଠ ଖଣ୍ଡେ ଭାଙ୍ଗି ଦେଇ ଆସନ୍ତି। ତ ଯେମିତିକି ଓଡ଼ିଆ ପରମ୍ପରା ଅନୁସାରେ କ୍ଷୀରି ଆଉ ମଣ୍ଡା ପିଠା ଆଉ ଯାହା ବି ବନାଯାଏ, କ୍ଷୀରି ମୁଖ୍ୟତଃ ବନାଯାଏ। ତ ମୁଁ ବି କ୍ଷୀରି ବନେଇଥିଲି। ଆଉ ଏଠି 56 ଭୋଗ ହୁଏ, ଯିଏ ଯାହା ଶ୍ରଦ୍ଧାରେ ଭଗବାନଙ୍କୁ ଅର୍ପଣ କରନ୍ତି। ତ ଏମିତି ମିଠା ପିଠା ଫଳମୂଳ ଏମିତି 56 ପ୍ରକାର। ତ ଆମେ ସେଦିନ ପୂଜାରେ ବସିଥିଲୁ, ବହୁତ ସୁନ୍ଦର ଲାଗୁଥିଲା। ତାପରେ ରଥ ସରିଲା, ହେରା ପଞ୍ଚମୀ ସରିଲା, ତାପରେ ବାହୁଡ଼ା ଯାତ୍ରା। 9 ଦିନ ପରେ ପ୍ରଭୁ ଫେରିବେ ପୁଣି ତାଙ୍କ ଶ୍ରୀକ୍ଷେତ୍ରକୁ, ନୀଳାଚଳକୁ। ତ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ, କିନ୍ତୁ ମୁଁ ସେଦିନ ଟିକେ ଲେଟ୍ ହେଇଯାଇଥିଲି। ଆଉ ଲେଟ୍ ହେଇକି ପହଞ୍ଚୁ ସେଠି ମାନେ ହୋମ ସରିବା ଉପରେ ହେଇସାରିଥିଲା। ହୋମରେ ମୁଁ ଟିକେ ସମୟ ବସି ସାରିଲା ପରେ ମୁଣ୍ଡିଆଟା ମାରିକି ପଳେଇ ଆସିଥିଲି। ତାପରେ ଏଇଠି ସେଦିନ ବି ଯେମିତି ରଥରେ ଯାହା ଯେମିତି ହୁଏ, ସେମିତି ବାହୁଡ଼ାରେ ବି ହୁଏ। ସେଇ ସମାନ ପ୍ରୋସେସ୍ରେ ରଥରେ ରାଜା ଆସିବେ, ପୂଜା ହେବ, ରଥ ଆଗକୁ ବଢ଼ିବ। ଏଠି ଆଳତି ହେଉଥିଲା। ଆଳତି ପରେ ମହାପ୍ରଭୁ ପୁଣି ବିଜେ ହେବେ ରଥରେ। ଠିକ୍ ସେମିତି ସମାନ ଭାବରେ ଛେରା ପହଁରା ହେଉଥିଲା, ଆଉ ପ୍ରଭୁଙ୍କୁ ପହଣ୍ଡିରେ ରଥ ଉପରକୁ ନିଆଯାଉଥିଲା। ଏଇଠି ପ୍ରଭୁ ରଥରେ ବିରାଜମାନ କରିଥିଲେ। ହରି ବୋଲ ହୁଳହୁଳି ଶବ୍ଦରେ ଭକ୍ତମାନେ ପ୍ରଭୁଙ୍କ ରଥକୁ ଆଗକୁ ଗଡ଼େଇ ନେଇଥିଲେ ତାଙ୍କର ମନ୍ଦିର ଅଭିମୁଖେ। ଭାବ ଭକ୍ତିରେ ରଥ ଯାଏ ଗଡ଼ି, ଭକତେ ନିଅନ୍ତି ଶ୍ରଦ୍ଧାରେ ଭିଡ଼ି। ପତିତ ଉଦ୍ଧାର ପାଇଁ ନନ୍ଦି ଘୋଷେ, ବିଜେ କରିଛନ୍ତି ଜଗତର ନାଥେ। ରଥ କହେ ନାଥ ନାଥ, ପଥ କହେ ନାଥ ନାଥ। ଭକତ ଭାବରେ କହେ, ଉଦ୍ଧାର କର ହେ ମୋତେ, ପ୍ରଭୁ ଜଗତର ନାଥ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋତେ ଉଦ୍ଧାର କର। ମୁଁ ରଥ ଉପରେ ତୁମର ଦର୍ଶନ ଲାଭ କଲି, ମୋତେ ଏଥର ପୁନର୍ଜନ୍ମରୁ ମୁକ୍ତି ଦିଅ। ତ ଏମିତି କିଛି ସମୟ ପରେ ରଥ ଆସି ଲାଗି ଯାଇଥିଲା ମନ୍ଦିର ସାମ୍ନାରେ। ସମସ୍ତେ ରଥ ଉପରକୁ ଯାଇ ପ୍ରସାଦ ଗ୍ରହଣ କରୁଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ଅଧରପଣା କାର୍ଯ୍ୟକ୍ରମ। ଅଧରପଣା ସରିଲା ପରେ ମାନଭଞ୍ଜନ ପାଇଁ ରସଗୋଲା ଖାଇସାରିଲା ପରେ ମା ମହାସାନ୍ତାଣୀ ଲକ୍ଷ୍ମୀ ମନ୍ଦିରକୁ ବିଜେ କରିଥିଲେ ପ୍ରଭୁ ଜଗନ୍ନାଥ। ପୁଣି ଅପେକ୍ଷା ରହିଲା ଆର ବର୍ଷକୁ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।